ଆଜି ବିଶ୍ୱ ମାତୃ ଦିବସ। ଆଜିର କବିତାର ଶୀର୍ଷକ ମାତୃତ୍ୱ। ଅନ୍ତରାତ୍ମାରେ ଉଚ୍ଚାଟିତ ହେଉଥାଏ ଏକ ପ୍ରସିକ୍ତ ଆବେଗ, ସୃଷ୍ଟି ସର୍ଜନାର ସମକ୍ଷ ଏକ ସମ୍ବେଦନାମୟ ମାର୍ଗ। ଶିଶୁଟିଏ ଜନ୍ମ ନିଏ ଈଶ୍ୱରଙ୍କ ଶିରସ୍ତାରେ ଅବଧାରିତ ମାତାପିତାଙ୍କ ଇଚ୍ଛାରେ ଯେତିକି, ପ୍ରୟୋଜନରେ ତତୋଧିକ। ପ୍ରାୟୋଜିତ ଅନୁକମ୍ପାରେ ଭୂମିଷ୍ଠ ହୁଏ କନ୍ୟାରତ୍ନ, ପ୍ରାୟୋଜିତ ଅନୁକମ୍ପାରେ ଭୂମିଷ୍ଠ ହୁଏ କନ୍ୟାରତ୍ନ। ଉଦ୍ଭାସିତ ହୁଏ ଜୀବନ, ଉତୁରି ପଡ଼େ ମାତୃତ୍ୱ। ଜରାୟୁରୁ ମାଟି, ରକ୍ତରୁ ପ୍ରବାହ, ବକ୍ଷରୁ ଅମୃତ, ନିଶ୍ୱାସରୁ ଆଲୋକ ଓ ହୃଦୟରୁ ଆକାଶକୁ ଆମନ୍ତ୍ରିତ କରେ। ବାଣ୍ଟି ଦିଏ ଅନାୟାସରେ ଟୁକୁଡ଼ା ଅସ୍ତିତ୍ୱ। ସମସ୍ତ ଅନ୍ତର୍ଦ୍ୱନ୍ଦ୍ୱର ଅବସାନ ଘଟେ। ଆତ୍ମପ୍ରକାଶ କରେ ଏକ ଦିବ୍ୟ ସତ୍ତା। କେତେବେଳେ ଦେବକୀ ଗର୍ଭରୁ କୃଷ୍ଣ ତ କେତେବେଳେ ମ୍ୟାରୀଙ୍କ ଗର୍ଭରୁ ଯୀଶୁଖ୍ରୀଷ୍ଟ। ସେ ଈଶ୍ୱର ହୁଅନ୍ତୁ ବା ଇତର, ସମସ୍ତଙ୍କୁ ଦରକାର ଏକ ଏକ ଗର୍ଭ। ସେ ଈଶ୍ୱର ହୁଅନ୍ତୁ ବା ଇତର, ସମସ୍ତଙ୍କୁ ଦରକାର ଏକ ଏକ ଗର୍ଭ। ଅଗମ୍ୟ ସୃଷ୍ଟି ରହସ୍ୟକୁ ଧରାବତରଣ କରାଉଥାଏ ଏକ ନିରାପଦ ମାତୃତ୍ୱ। ଅଗମ୍ୟ ସୃଷ୍ଟି ରହସ୍ୟକୁ ଧରାବତରଣ କରାଉଥାଏ ଏକ ନିରାପଦ ମାତୃତ୍ୱ। ନମସ୍କାର, ଆପଣଙ୍କର ଗୁଣମୁଗ୍ଧ ଶ୍ରୀ ସଚିକାନ୍ତ ଖୁଣ୍ଟିଆ।